ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ବର୍ତ୍ତମାନ ଗୁଟକା, ପାନ ମସଲା ସବୁ କିଛି ବନ୍ଦ କରାଯାଇଛି। କିନ୍ତୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆଉ ଗୋଟେ କଥା କହିବା ପାଇଁ ଚାହିଁବି ଯେ ଏ ଓଡ଼ିଶାକୁ କେବେ ମଦମୁକ୍ତ କରୁଛନ୍ତି? କେବେ ବନ୍ଦ ହେବ ଓଡ଼ିଶାରେ ମଦ? ଆପଣ ଯେଉଁ ପଦକ୍ଷେପଟି ନେଇଛନ୍ତି ସରକାର, ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି, ସେଥିରେ ମଧ୍ୟ ମୁଁ ଏକମତ। କାହିଁକି ନା ବହୁତ ଏ ଗୁଟକା ଖାଇକି କ୍ୟାନ୍ସରରେ ଶିକାର ହେଉଥିଲେ। କିନ୍ତୁ ଆପଣ ଆଉ ଗୋଟେ କଥା ଚିନ୍ତା କଲେନି, ଯେଉଁଟା ମଦ ପିଇକି କେତେ ପରିବାର ନଷ୍ଟ ହେଇଛନ୍ତି, କେତେ ପରିବାର ଭାସି ଯାଇଛନ୍ତି, କେତେ ମା ତାଙ୍କ ପୁଅକୁ ହରାଇଛନ୍ତି, କେତେ ସ୍ତ୍ରୀ ତା ସ୍ୱାମୀକୁ ହରାଇଛନ୍ତି, କେତେ ବାପା ପୁଅ ତା ବାପାକୁ ହରାଇଛନ୍ତି। ଆପଣ ତ କ୍ୟାନ୍ସର କଥା ଚିନ୍ତା କଲେ, କିନ୍ତୁ ଯେଉଁମାନେ ମଦ ପିଇ ତାଙ୍କ ଲିଭର ଖରାପ କରି ମରିଯାଉଛନ୍ତି, ପରିବାର ଭାସି ଯାଉଛନ୍ତି, ତାଙ୍କ କଥା ଚିନ୍ତା କରୁନାହାନ୍ତି। ତେଣୁ ମୁଁ ଏତିକି ଅନୁରୋଧ କରିବି ସରକାରକୁ, ନିହାତି ଭାବରେ ଓଡ଼ିଶାକୁ ମଦମୁକ୍ତ କରନ୍ତୁ। ଆଉ କେବେ ବନ୍ଦ ହେବ ଓଡ଼ିଶାରେ ମଦ? ତେଣୁ ମୁଁ ସବୁ ଭାଇମାନଙ୍କୁ କହୁଛି, ଆପଣମାନେ ବି ସାବଧାନ ହେଇଯାଆନ୍ତୁ। ବର୍ତ୍ତମାନ ଓଡ଼ିଶାରେ ଗୁଟକା ବ୍ୟାନ୍ କରାଗଲା, ଆଗକୁ ମଧ୍ୟ ନିହାତି ମଦ ବି ବ୍ୟାନ୍ କରାହେବ ବା ମଦମୁକ୍ତ ଓଡ଼ିଶା ହେବ। ନିହାତି ଭାବରେ ଏତିକି ହେଲେ ମୁଁ ବହୁତ ଗର୍ବିତ ହେବି। ରହିଲି, ଜୟ ଜଗନ୍ନାଥ।